ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ବନେଇବା ଆଜି ରୋହି ମାଛର କାଲିଆ। ତ ସେଥିପାଇଁ ଆଗେ ମାଛ, ରୋହି ମାଛ ମୁଁ ନେଇଥିଲି 750 ଗ୍ରାମ। ରୋହି ମାଛକୁ ନେଇକି ଭଲ ଭାବରେ ଧୋଇକି ମ୍ୟାରିନେଟ୍ କରିଦେବା ତାକୁ। ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲେ ମାଛର ଆଇଁଷ ଗନ୍ଧଟା ଟିକେ କମ୍ ହେଇଯାଏ। ତାପରେ ମାଛକୁ ମ୍ୟାରିନେଟ୍ କରିସାରିଲା ପରେ ତେଲରେ ପକାଇକି ଫ୍ରାଏ କରିନେବା। ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମାଛକୁ ଫ୍ରାଏ କରିବା। ଦେଖନ୍ତୁ ମାଛ ଏଠି କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଯାଇଛି। ତାପରେ ଚାଲନ୍ତୁ କରିନେବା ମସଲାର ପ୍ରିପାରେସନ୍। ତା ପାଇଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଯିବା। କାଟିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ପିଆଜଟା ସରୁ ସରୁ କରି କାଟିଲେ ବହୁତ ଭଲ ଟେଷ୍ଟ ଆଉ ଭଲ ଟେକ୍ସଚର୍ ଆସିଥାଏ ମସଲାର। ତାପରେ ଗୋଟେ ଆଉ ଗୋଟେ ବଡ଼ ପିଆଜକୁ କାଟି ନେବା। 1 ଇଞ୍ଚ ଅଦା ଆଉ କିଛି ରସୁଣକୁ ବାଟିକି ପେଷ୍ଟ କରିନେବା। ସେମ୍ ଗ୍ରାଇଣ୍ଡରରେ ଗୋଟେ ବଡ଼ ଟମାଟୋକୁ କାଟିକି ବି ପେଷ୍ଟ କରିନେବା। ତାପରେ ଦୁଇଟା ଛୋଟ ଛୋଟ ଆଳୁ ମୁଁ ନେଇଥିଲି। ଏଥିରେ ତ ଆଳୁ ପଡ଼େନି, କିନ୍ତୁ ମୁଁ ଆଳୁ ନେଇଥିଲି କାରଣ ଆମ ଘରେ ପସନ୍ଦ ସମସ୍ତେ କରନ୍ତି ଖାଇବା ପାଇଁ। ଆଳୁକୁ ଛୋଟ ଛୋଟ କରି କାଟିଦେବା। ତାପରେ ଦୁଇଟା କଞ୍ଚା ଲଙ୍କାକୁ କାଟି ନେବା। ତାପରେ ତେଲ ଗରମ ହେଲା ପରେ ସେଥିରେ ଟିକେ ଚିନି ଆଉ କିଛି ଗୋଟା ଗରମ ମସଲା ପକାଇକି ଯେଉଁ କାଟିକି ରଖିଥିଲେ ସରୁ ସରୁ କରିକି ପିଆଜ, ସେଇଟା ପକାଇ ନେବା। ପିଆଜକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜ ଭଲକି ଫ୍ରାଏ ହେବା ଦରକାର, ହେଲେ ତରକାରୀର କଲର୍ଟା ବହୁତ ଭଲ ଆସିଥିବ। ଦେଖନ୍ତୁ ପିଆଜ ଠିକ୍ ଫ୍ରାଏ ହେଉଛି। ତା ଭିତରେ ଆମେ ପ୍ରସ୍ତୁତ କରିନେବା ଗୋଟେ ଶୁଖା ଗୁଣ୍ଡ ମସଲାର ଗୋଟେ ମିକ୍ସଚର୍ ଗୋଟେ ତିଆରି କରିଦେବା। ତା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ମିକ୍ସ କରିନେବା। ଯେତିକି କ୍ୱାଣ୍ଟିଟି ଆପଣଙ୍କର ଦରକାର ସେତିକି ସେତିକି ନେଇକି ଗୋଟେ ମସଲା ପ୍ରିପେୟାର କରିକି ଆପଣ ଆଗରୁ ରଖିଦେବେ। ତାପରେ ପିଆଜ ଭଲକି ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ କେମିତି ଲାଲି ଲାଲି ହେଇକି ଫ୍ରାଏ ହେଇଯାଇଥିଲା। ହେଇସାରିଲା ପରେ ସେଇ ଶୁଖା ଗୁଣ୍ଡ ମସଲାକୁ ପକାଇଦେବା। ତାକୁ ଟିକେ ଭାଜି ଦେଇକି ଯେଉଁ ପ୍ରିପେୟାର କରିକି ଆଗରୁ ରଖିଥିଲେ ଅଦା ରସୁଣର ପେଷ୍ଟଟାକୁ ପକାଇଦେବା। ସେଇଟା ଟିକେ ହେଇସାରିଲା ପରେ ଟମାଟୋ ପେଷ୍ଟକୁ ପକାଇଦେବା। ମସଲାକୁ ଟିକେ କଷି ଆସିଲା ପରେ ଆଳୁ ପକାଇଦେବା। ଆଳୁ କଷି ହେଇଗଲା ପରେ ଭଲକି ସିଝିଗଲା ପରେ ମାଛକୁ ପକାଇକି ଟିକେ ଏପଟ ସେପଟ କରିକି ତାପରେ ଉଷୁମ ପାଣିକୁ ଦେଇଦେବା। ଉଷୁମ ପାଣିଟା ଦେଲେ ତରକାରୀଟା ଟିକେ ପାଣିଆ ଲାଗେନି। ପ୍ରତ୍ୟେକ ତରକାରୀରେ ଆପଣ ଉଷୁମ ପାଣି ଦେଇକି ଦେଖିବେ ତରକାରୀର ଟେଷ୍ଟଟା ଆହୁରି କେତେ ଏନହାନ୍ସ ହେଉଛି। ତାପରେ ମାଛ ଭଲକି ଫୁଟି ହେଲା ପରେ ଏଇ ଷ୍ଟେଜ୍ରେ ଟିକେ କଞ୍ଚା ଲଙ୍କା ଦେଇଦେଲେ ମାଛର ଟେଷ୍ଟଟା ବହୁତ ହି ମାନେ ବଢ଼ିଆ ଆସିଥାଏ। ତାପରେ ଗରମ ମସଲା ପକାଇକି ପ୍ରସ୍ତୁତ ହେଇଗଲା ଆପଣଙ୍କର ରୋହି ମାଛର କାଲିଆ। ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।